ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍। କ'ଣ ଆଜି ଆସିଥିଲେ, ଯେଉଁମାନେ ଆମ୍ବଟାକୁ ଖାଇ ମୃତ୍ୟୁବରଣ କରିଥିଲେ, ସେମାନେ ପରିବାର ଲୋକଙ୍କୁ ଭେଟିଲେ, କେମିତି କ'ଣ? ଗତକାଲିଠାରୁ ଆମ party all India forward block, CPI, CPIML ଲିବରେସନର ଏକ ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱରରୁ ବାହାରି ଏମ୍କେସିଜି ମେଡ଼ିକାଲ କଲେଜ ଓ ଆଜି ମଣ୍ଡିପଙ୍କା ଗାଁରେ ପହଞ୍ଚିଛୁ। ଏଠି ପହଞ୍ଚିବା ପରେ ଆମେ ଦେଖିଲୁ, ଏଠି ନେଟୱାର୍କ ନାହିଁ କି ସରକାର ନାହାନ୍ତି। 77 ବର୍ଷର ସ୍ୱାଧୀନତା ପରେ ଏଠି ନେଟୱାର୍କ ନାହିଁ ମଣ୍ଡିପଙ୍କା ଗାଁରେ କି ସରକାର ବି ନାହାନ୍ତି, ଯାହା ଏ ମାଟିର ମଣିଷମାନଙ୍କୁ, ଏ ଅଞ୍ଚଳର ମାଆମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛି। ତାଙ୍କ ପାଖରେ ସରକାର ପ୍ରଚାର ପ୍ରଚାର କରୁଛନ୍ତି। ତାଙ୍କ ପାଖରେ ଏଇ ସାହିର ଲୋକ ମରିଥିଲା ବେଳେ, ମାଆମାନେ ମୃତ୍ୟୁବରଣ କରିଥିଲା ବେଳେ, ରୋଗ ଚିକିତ୍ସିତ ହେଉଥିଲା ବେଳେ ସରକାରଙ୍କ ମେସିନାରୀ ପହଞ୍ଚି ପାରିନାହିଁ। 4 ଦିନ ବିତିଛି, ଯାହାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ। ଜିଲ୍ଲାପାଳ ଏଠି ପହଞ୍ଚି ପାରିନାହାନ୍ତି। ସରକାରଙ୍କ କି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏଠି ନାହାନ୍ତି। ନିଜକୁ ଆଦିବାସୀ ବୋଲି ଦାବି କରୁଥିବା ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ମା ଭଉଣୀମାନେ ମୃତ୍ୟୁବରଣ କରୁଥିଲା ବେଳେ, ମାଟିର ମଣିଷ, ମାଟିର ମା ମାନେ ମୃତ୍ୟୁବରଣ କରୁଥିଲା ବେଳେ, ଆମ ସୁଭଦ୍ରା ମାନେ ମୃତ୍ୟୁବରଣ କରୁଥିଲା ବେଳେ ତାଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ସୁଭଦ୍ରା ଟଙ୍କା ପହଞ୍ଚିଥିଲେ ହୁଏତ ସେ ଚାଉଳ କିଣି ପାରିଥାନ୍ତେ ବଜାରରୁ। ପିଡିଏସ୍ ଚାଉଳ 4 ମାସ ହେଲା ପାଇନାହାନ୍ତି। ଫସଲ ଅମଳ ହେଇନି। ଭୋକ ବିକଳରେ ଆମ୍ବ କୋଇଲିକି ଅଖାଦ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରି ମୃତ୍ୟୁବରଣ କରିଛନ୍ତି। ଦାୟୀ ସରକାର, ଦାୟୀ ଯୋଗାଣ ମନ୍ତ୍ରୀ ଅବିଳମ୍ବେ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯିଏ ଘଟଣାର ଦାୟୀ, ସରକାର ମାରିଛନ୍ତି ବୋଲି ଆମେ କହୁଛୁ। ଯେଉଁମାନେ 2 ଜଣ ମୃତ୍ୟୁବରଣ କରିଛନ୍ତି, 2 ଜଣ ଆଇସିୟୁରେ, କାଲି କଟକ ଏସ୍ସିବିକି ସ୍ଥାନାନ୍ତରିତ ହେଇଛନ୍ତି ଆମ ଆଗରେ ଏମ୍କେସିଜିରୁ ଓ ଆଉ 4 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କୁ ସରକାର ସେ ଅବସ୍ଥାରେ ପହଞ୍ଚେଇଛନ୍ତି। ସରକାର ସେଥିପାଇଁ ଦାୟୀ। ଡବଲ ଇଞ୍ଜିନର ସରକାର ଡବଲ ଧୋକା ଦେଇଛି ଏ ଅଞ୍ଚଳର, ଏଭଳି ଅନେକ ଅଞ୍ଚଳର ମଣିଷମାନଙ୍କୁ। ଆମେ ଏ କଥା ନିନ୍ଦା କଲାବେଳେ ଦାବି କରୁଛୁ, ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ରାହ୍ମଣୀ ଗାଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେଠି ଖୋଲିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ବହୁତ ପ୍ରଚାର କରୁଛନ୍ତି, ମୁକେଶ ମହାଲିଙ୍ଗ ମହୋଦୟ। ସ୍ୱାସ୍ଥ୍ୟ ବିଭାଗର କୌଣସି ଟିମ୍ 4 ଦିନ ପରେ ପହଞ୍ଚି ପାରିନାହିଁ ଏ ଅଞ୍ଚଳରେ। ପରୀକ୍ଷା ନିରୀକ୍ଷା ହେବାର ଆବଶ୍ୟକତା ଥିଲା, ଯାହା ହେଇପାରି ନାହିଁ। ଅନ୍ୟ କିଏ ମା ଖାଇ ଦେଇପାରନ୍ତି, ଏ ପରବର୍ତ୍ତୀ ଅବସ୍ଥାରେ ସେମାନେ ଆଫେକ୍ଟେଡ୍ ହେବାର ସମ୍ଭାବନା ଅଛି। ସେ କଥାକୁ ସରକାର ବିଚାରକୁ ନେଉନାହାନ୍ତି, ଯାହା ଅତ୍ୟନ୍ତ ଭାବରେ ନିନ୍ଦନୀୟ। ଆମେ ଦାବି କରୁଛୁ, ସରକାର ଅବିଳମ୍ବେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରନ୍ତୁ। ବ୍ରାହ୍ମଣୀ ଗାଁରେ ତୁରନ୍ତ ଅପଗ୍ରେଡେସନ୍ କରାଯାଇ ହସ୍ପିଟାଲକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରିତ ହଉ। ଟେଲିଫୋନ୍ ଟାୱାର ଲାଗୁ। ଟେଲିଫୋନ୍ ଟାୱାର ପ୍ରଥମେ କରନ୍ତୁ, କେୱାଇସି ସିଷ୍ଟମ କରି ପିଡିଏସ୍ ପଛରେ ଦିଅନ୍ତୁ। ଆଗ ନଚେତ୍ କେୱାଇସି ବନ୍ଦ କରିକି ନାଟକବାଜି। ସରକାର ତୁରନ୍ତ ଘରେ ଘରେ ୱାର୍ଡ ମେମ୍ବର, ସରପଞ୍ଚଙ୍କ ଜରିଆରେ ପିଡିଏସ୍ ପହଞ୍ଚାନ୍ତୁ। 8 କିଲୋମିଟରଟାଏ ମୋ ପର୍ଯ୍ୟନ୍ତ ଏ ମାଟିର ମା, ମୋର ମୋ ଭଉଣୀଟାଏ ଯିବା ଆବଶ୍ୟକତା ନାହିଁ। 300 ଟଙ୍କା ଖର୍ଚ୍ଚ କରିବ, 150 ଟଙ୍କାର ଚାଉଳ ଆଣିବ। ଏ ଦୁର୍ଦ୍ଦଶାକୁ ସରକାର ତିଆରି କରୁଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ। ଅବିଳମ୍ବେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଦାବି କରୁଛୁ।